ବର୍ଷବନ୍ଦୀ ଦେଖିପାରୁଥିବେ ଇଏ ହେଉଛି ଗୋ ବ୍ଲକ ଅନ୍ତର୍ଗତ ଅଣ୍ଟ୍ରାଇଚାପ ଗ୍ରାମ ପଞ୍ଚାୟତରେ ଅଣ୍ଟ୍ରା ଗ୍ରାମରେ ଥିବା ଗୋଟିଏ ବୋଲି ନଦୀ ମୁଗେଇ ନଈ ମୁଗେଇ ନଈର ଦୃଶ୍ୟ ଦେଖିପାରୁଥିବେ ସନ୍ଧ୍ୟାବେଳେ ସୁଦ୍ଧା ଜଳସ୍ତର ବଢ଼ିବାକୁ ଲାଗିଛି ସନ୍ଧ୍ୟାବେଳେ ସୁଦ୍ଧା ଏହି ନଈ ବନ୍ଧ ପୁରା ପୂର୍ଣ୍ଣ ହୋଇଯିବାର ଅଛି ପୁରା ଜଳସ୍ତର ସମାନ ହୋଇଯିବାର ଅଛି ଆଉ ଏଥିରେ ଭାସି ଯାଇଛନ୍ତି 206 ଖଣ୍ଡ ଭାକୁର ଆଉ 557 ଖଣ୍ଡ ରୋହି ଆଉ